ଏଠି ସେଠି ସବୁଠି ଗାଁ ମାଟିକୁ ନେଇ ଆଲୋଚନା, ଆଲୋଚନାକୁ ନେଇ ଆଲୋଡ଼ନ, ଆଉ ଆଲୋଡ଼ନକୁ ନେଇ ପୁଣି ଆନ୍ଦୋଳନ। ଆଉ ଏ ଆନ୍ଦୋଳନର ନାଁ ହେଉଛି ଜନ ଅଡିଟ। नमस्कार, मुँ सतरूपा। आरंभ होइथिला एमिती एक गाँ माटी, लक्ष्य थिला गाँ माटी कथा को पाखरु देखिबारु। आउ यार भितरे अनेक दिन बीती जाइछि, आमे अनेक गाँ को जाइछु, गाँ कोळरे बंचुथुबा लोकंकर कथा तांकर वास्तव चित्र को पाखरु ए कहानी को आमे पढ़िछु। आउ एबे एहा ही चालिछि दीर्घ 700 दिनर ए यात्रा। आमर ए यात्रा रे आमे साउटिछु अनेक सदिच्छा, सदिच्छार संभावना पुणि संभावना को नहीं संकल्प, जो संकल्पर ना जन ऑडिट। आपण माने जाने खुशी हेबे, आमर ही जन ऑडिट कार्यक्रम आपण मानकर भल पाइबा जोगु तार 100तम अध्याय रे पहुंचीची। आहु ए 100तम अध्याय रे आमे आपणको देखेबू आम जन ऑडिटर लक्ष्य कौन थिला। सफलतार ए जन ऑडिट केतोटी पहाच चढ़ी, आहु एहार जो यात्रा रही केते संघर्षपूर्ण रही। तेबे चालंतु मो सहित ए 100तम अध्याय आपण माने सामिल हुंतु, आउ आमको सेमिति भल पाइबा दे चली थांतु। जन ऑडिट आज 100तम अध्याय रे संकल्प आज आलोडन साची आंदोलन रे पहुंचिछि। हेले एते सहज नथिला आमर ए यात्रा, थिला खूब संघर्षमय। पुणी झीव घर लोक कहते कहीं बाहर से पानी रे बुड़ी गल के मार दल नहीं कहीं कहीं दौले रास्ता तो ना कि सुविधा ना विपद रुना ठाकुर आम पूजा करुचु विश्वास अच्छी किंतु आमको सहायता ठाकुर तो उद्धार करेंगे कि सहायता तो सरकार देवे सहायता सरकार देवे जदि खाली टमका छक मुह देखा गाँ गहर यात्रा पथरे केबे जंगलर कंटकित रास्ता रे जंतु जंता भय को साथीरे धरित पुरी केबे तीक्ष पहाड़ उपरे बेदम निश्वास को भरोसा करी केबे अजणा नईर चोरा गभीरता को बाउंश पाड़ी रे मापिमापित पुणी केबे सुखिला काठर फंगा चारा उपरे पाद को थापी थापी आमे पहुंचु गाँ गुड़ी करे गाँ माटीर मणिष मानक सहित कथा हेउ। पानी भी तो लेट रे बाहर उजी आ कोन करू हां हां लेट रे बाहर सतरे ए गाँ रो महिला माने को देखिले ही जणा पडुची कि केते से माने परिश्रम करंती। पानी बुंदा को पाई से माने नळकुरे घंटा घंटा छिडार होई थांती। हम तो गरीब लोग हमें भी कहा पाकु जी बुझे हम दुख के भी सुनिबो 10 तर दौड़िले भी हम दुख के सुनिया नै हला से मैं पेशेंट थिला 7 वर्ष बंचेली ब्लड दिया हाउथिला सेंती बहुत गुड रास्ता रे राती रे हठात ये हे गला सा दिन रे सापो कामड़िला हां सापो कामड़िला जेंती ताकू काखे की खटिया रे नै की आउ नहीं कि रास्ता को 2 किलोमीटर रास्ता को नहीं कि आऊ तापर गाड़ी मोटर कर को जे निकल न पहुंचू जीवन चली गला तापर फेरे जाए कि आऊ संस्कार करनु आऊ अर्गस रे प्रसारित जन ऑडिट कार्यक्रम रो 100तम एपिसोड आज प्रसारित होची। संपादक भाव में मु अत्यंत खुशी आउ ता सहित जन ऑडिटर पूरा टीम जन ऑडिटर रिपोर्टर सतरूपा एवं तांकर पूरा टीम दीर्घ दिन धरिकी 100 एपिसोड कठिन परिश्रम करिसंती। ओडिसा रो जो अंचल को गणमाध्यम पहुंचिनी
ସେ ଅଞ୍ଚଳକୁ ଭୁବନେଶ୍ୱରରୁ ଯାଇକି ମୋଟରସାଇକେଲ ଚଲେଇକି ପାଦରେ ଚାଲିକି କଷ୍ଟକୁ ପାଥେୟ କରିକି ଯେପରି ଭାବରେ ଗ୍ରାଉଣ୍ଡ ଜିରୋର ସତ୍ୟକୁ ଲୋକମାନଙ୍କ ପାଖରେ ନିଚ୍ଛକ ରୂପରେ ପହଞ୍ଚାଇଛନ୍ତି ସତରୂପା ଏବଂ ତାଙ୍କର ପୁରା ଟିମ୍କୁ ମୁଁ ଅଭିନନ୍ଦନ ଜଣାଉଛି। କାମାଟି ମଣିଷର ଏ କଥାଗୁଡ଼ିକ ଭିତରେ ଅନେକ ଅଭିଯୋଗ, ଅନେକ ଅଭିମାନ, ଏମାନଙ୍କ ନିରବତା ହିଁ ଯନ୍ତ୍ରଣାର କଥା କହେ। କେଉଁଠି ଛଳ ଛଳ ଆଖି ତ କେଉଁଠି ଉଦାସ ଆଖିପତା, କେଉଁଠି କମ୍ପିତ ଶବ୍ଦଙ୍କ ମିଳିତ କେଉଁଠି କୋଳାହଳମୟ ନିର୍ଜନତା, ଏସବୁ ଭିତରେ ହିଁ ଏଠି ବାସ୍ତବତା ହେଉଛି। ଆଜି ବି ଗାଁର ପୁଅ ତାର ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛି, ପୁଣି ସେହି ସଂଘର୍ଷ ଭିତରେ ହିଁ ଜୀବନ ଜିଇଁଛି। ଜମର୍ତଲା ଗାଁ, ଏ ଗାଁକୁ ଆମେ ଠିକ ବର୍ଷେ ତଳେ ଆସିଥିଲୁ। ସେହି ସମୟରେ ଏଠି ନେଟୱାର୍କକୁ ନେଇକି ବହୁତ ଅସୁବିଧା ହେଉଥିଲା, ଆଉ ନେଟୱାର୍କକୁ ନେଇକି କିଛି ମାତ୍ରାରେ ସମାଧାନ ବି ହେଇଛି ବୋଲି ଗାଁ ଲୋକେ ଆମକୁ ଖବର ବି ଦେଇଥିଲେ। ଆମେ ତାଙ୍କ ପାଖକୁ ଯିବା, ଗାଁ ଲୋକଙ୍କ ପାଖକୁ, ଆଉ ଏହାରି ଭିତରେ ଗୋଟେ ବର୍ଷ ହୋଇଗଲାଣି, ଲୋକଙ୍କର ଅନେକ ଚେହେରା, ମୁଁ ମଧ୍ୟ କିଛି ଲୋକଙ୍କର ଚେହେରା ମୋତେ ଝାପ୍ସା ଝାପ୍ସା ମନେ ଅଛି, ମୋ ଚେହେରା ବି ତାଙ୍କୁ ହୁଏତ ବୋଧେ ଝାପ୍ସା ଝାପ୍ସା ମନେ ଥିବ। ଆମେ ଲୋକଙ୍କ ସହିତ କଥା ହେବା, କିନ୍ତୁ ଖବର ଆମକୁ ଦେଇଥିଲେ ସେମାନେ କି ଖବର ପ୍ରସାରଣ ପରେ ଗୋଟିଏ ଅଧଘଣ୍ଟେର ଆମେ ତାଙ୍କ ଗାଁକୁ ଦେଖାଇଲା ପରେ ନେଟୱାର୍କର କିଭଳି ସମସ୍ୟା ସେମାନେ ଭୋଗୁଛନ୍ତି, ମାତ୍ର ଯେଉଁ ଯଦି କହିବା ପଦ୍ମପୁରରୁ ମାତ୍ର 10 କିଲୋମିଟର ଦୂରରେ ରହିକି ନେଟୱାର୍କର କେତେ ସମସ୍ୟା ସେମାନେ ଭୋଗୁଛନ୍ତି, ତାକୁ ନେଇକି ଆମେ ପାଖାପାଖି ଅଧଘଣ୍ଟେ ଖବର ପ୍ରସାରଣ କରିଥିଲୁ। ଜନଅଡିଟ୍ର ଏ ଯାତ୍ରା କେବଳ ଏକ ଯାତ୍ରା ନୁହେଁ, ଏକ ପହଞ୍ଚ। ଆମର ଏ ପହଞ୍ଚ ସେଇଠାକୁ ଯେଉଁଠି ସରକାର ଅପହଞ୍ଚ, ଯେଉଁଠି ସରକାରଙ୍କ ଯୋଜନା ଅପହଞ୍ଚ। ଆମେ ଗର୍ବ କରୁ ଆମର ପହଞ୍ଚକୁ ନେଇ, କାହିଁକିନା ଆମେ ଫେରିବା ପରେ ଅନେକ ସ୍ଥାନରେ ବଦଳିଛି ଗାଁର ଚିତ୍ର। ଗାଁମାଟି ପୁଅର ଦୁଃଖ ଭରା ମୁହଁରେ ହସ ଫୁଟିଛି। ଏହି ତ ଆମ ଯାତ୍ରାର ସାର୍ଥକତା, ଏହି ତ ଜନଅଡିଟ୍ର ପ୍ରକୃତ ଆଭିମୁଖ୍ୟ। ଦୁଃଖ ରୂପରେ ଆଜ୍ଞା ପଡ଼ି ରହିଛ ଭିଟା ମାଟି ବୋଲିକରି, ହେଲେ ସରକାର ଇହାଦେ ବି ଯେନ୍ ଅନଲାଇନ୍ କଲା ଲକଡାଉନ୍ କରିଦେଇକରି ଆମର ଛୁଆମାନେ ତ ପୁରା ପଶୁ ପାଲଟି ଗଲେ। ଇନ ଟାୱାର ନେଇନ ଛୁଆ କେନ୍ତା କରି ଅନଲାଇନ୍ କ୍ଲାସ୍ କରବା? ସରକାର ଜାଣୁଛି କି ନାଇଁ ଜାଣବାର୍ ଯେ କେନ୍ ଗାଁଥି ଟାୱାର ହଉଛେ କି ନାଇଁନ? ସେନ ଛୁଆ ଯେନ୍ ଜାଗାରେ ନେଟୱାର୍କ ନାଇଁନ ସେନ ଛୁଆ କେନ୍ତା କରି ପାଠ ପଢ଼ବା? ଇଟା ତାହାକେ ସରକାର ଜଣା ଅଛି କି ନାଇଁନ? ଇହାଦେ ଭୋଟ୍ ଆଇଲା ବେଲ୍କେ କେତେ ଲୋକ ଏକବାର ପେଜ୍ ଚାଲୁଛନ୍ ଯେ ଅଡ଼ୁଆଟା ବୁଝି ନେତା ମାନେ, ହେ ଆମେ ଏନ୍ତା କରିଦେମୁ ସେନ୍ତା କରିଦେମୁ, କେତେ ଦିନ ପଲେଇ ଗଲାନ ଆଜ୍ଞା। ଆମ ଖବର ପ୍ରସାରଣ ପରେ ପରେ ହିଁ ଏଇଠି କାମ ଆରମ୍ଭ ହୋଇଛି। ଯଦି କହିବା ପୁରା ନେଟୱାର୍କ ଏ ଗାଁକୁ ଆସିନି, ପୁରା ନେଟୱାର୍କ ଯେବେ ଆସିଯିବ ଆମେ ବି ଅଧିକ ଖୁସି ହେବୁ। ଆଉ ବର୍ତ୍ତମାନ କାମ ଚାଲିଛି, ଆଉ ଦେଖନ୍ତୁ ଏଇଠି ଲେଖା ହେଇଛି BSNL 4G। ଏଇଠି ହିଁ ସର୍ଭେ ହେଇଥିଲା ସାର୍, ଏଇଠି କାମ ହେଇଥିଲା, ଏଇଠୁ ସର୍ଭେ ହେଇଛି, ଏଇଠୁ ରିପୋର୍ଟ ଯାଇଛି, ସଏଲ୍ ଟେଷ୍ଟ ଏଇଠି ହେଇଛି। ଆଶା କରିବୁ ଯେଉଁ ସରକାରୀ ବାବୁ ଅଫିସରମାନେ ଏତେ ସହଯୋଗ କରିଛନ୍ତି ଏଇ ଗାଁକୁ ନେଟୱାର୍କ ଆସିବା ପାଇଁ ଖବର ପ୍ରସାରଣ ପରେ ପରେ, ଆମେ ଆଶା କରିବୁ ଖୁବ୍ ଶୀଘ୍ର ଏ ଗାଁକୁ ନେଟୱାର୍କ ଆସୁ। ଆଉ ଆପଣମାନେ ଯେତିକି ସହଯୋଗ କରିଛନ୍ତି ସହଯୋଗର ଶେଷ ସୀମା ପର୍ଯ୍ୟନ୍ତ ଏ ଗାଁକୁ ସହଯୋଗ କରନ୍ତୁ, ଆଉ ଏ ଜମର୍ତଲା ଗାଁରେ ନେଟୱାର୍କ ଆସୁ, ଆଉ ଲୋକେ ଫୋନ୍ରେ ଯୋଗାଯୋଗ କରନ୍ତୁ। ଭତ୍ତାଭୁତି ଯେ ପାଇଲନ କି ନେଇ ଆଚ୍ଛା କେତେ ଥର ବ୍ଲକ ଅଫିସ ନଦିଥିଲ ଭତ୍ତାର ଲାଗି? କାଗଜ ପତ୍ର କରିଛନ୍ତି ତାଙ୍କର ଲାଇଟ୍ ରହିଲେ ଉଜାଲା ଲାଗ୍ସି, ଭଲ ଲାଗ୍ସି, ସକାଳ ପୁଆ ଯେ ଲାଇଟ୍ ରହୁଛେ।
ସକାଳ ପୁଆ ତକ ଲାଇଟ୍ ରହୁଛି? ହଁ ହଁ, ହେଲେ ପାଣି ଟିକେ ଅସୁବିଧା ମା ପାଉଛୁ, ପାଣି ନଳକୁଆ ତ ସବୁ ବରବାଦ ହେଇଗଲା, କେନ୍ତା କେନ୍ତା ହେଲା ଯେ ଚୁରୁ ଯାଇକିରି। ତମର ରେଡ଼ିଓ ଠିକ ଅଛେ? ରେଡ଼ିଓ ଅଛେ ଅଛେ ଅଛେ। ଲାଇନ ନାହିଁ, ଚାର୍ଜ ବସେଇବା ଲାଗି ବି ଆମ ମୋବାଇଲରେ ଚାର୍ଜ ବି ନାହିଁ। ଆମେ ଯୋଉ ଆମ୍ବୁଲାନ୍ସ ଗାଡ଼ିକି ବି ଆମେ ଡକେଇ ନେଇ ପାର୍ବା। ଆମ୍ବୁଲାନ୍ସ ଗାଡ଼ି କାଇଁ ଡକେଇ ନେଇ ପାର୍ବା? ମୋବାଇଲ ନାହିଁ, ମୋବାଇଲରେ ଚାର୍ଜ ହେଲେ ସିନା ଆମେ ଡକେଇବୁ ଆମ୍ବୁଲାନ୍ସ ଗାଡ଼ି, ନହେଲେ କେମିତି ଆଇବ ଆମ୍ବୁଲାନ୍ସ ଗାଡ଼ି? ଆମେ ଖୁବ ହଇରାଣ ହେବାକୁ ପଡ଼ୁଛି ଆମକୁ। ସରକାର କାଣା କହୁଛନ୍ତି? ତମର ସରପଞ୍ଚ ଅଛନ୍ ଇନର ଗାଁର, ୱାର୍ଡ ମେମ୍ବର ଅଛନ୍ତି, କେହି ଶୁଣବାନି ଆମ କଥା। ଦିଦି, 2 ବର୍ଷ ପୂର୍ବରୁ ମାନେ ମୁଇଁ ଗାଁକେ ଆସିଥିଲି, ଏବେ ଫେର ଘାଏ ଆସିଲି, ଆଉ ଏବେ କେନ୍ତା ଅଛେ ଗାଁ? ଭଲ ଅଛି। ଆଗ ତ ଆମ ଗାଁରେ ଲାଇଟ୍ ନଥିଲା, ଆପଣ ମାନେ ଯେତେବେଳେ ଆସିଲେ ଆମେ ଆଗରୁ ଅନେକ କଥା କହିଥିଲୁ, ମାନେ ଆମ ଗାଁରେ ଲାଇଟ୍ ନାହିଁ କିଛି ନାହିଁ ବହୁତ କହିଥିଲୁ, କିନ୍ତୁ କେହି ଶୁଣିନଥିଲେ। ଆପଣ ମାନେ ଯେତେବେଳେ ଆସିଲେ ନ୍ୟୁଜରେ ଦେଖାଲେ ଟିକେ ଆମ ଗାଁକୁ ଲାଇନ୍ ଆସିଲା, ତାପରେ ଆମେ ବହୁତ ଖୁସି ଅଛି। ସମସ୍ତଙ୍କ ଘରେ ଲାଇଟ୍ ଜଳୁଛି, ଫ୍ୟାନ୍ କୁଲର୍ ସବୁ କିଛି ଚଳୁଛି, ଭଲ ଲାଗୁଛି। ଫ୍ୟାନ୍ କୁଲର୍ ଚାଲୁଛେ ନାଇଁ? ଖୁସିରେ ଅଛ? ଖୁସିରେ ଲାଇଟ୍ ଖୁସିରେ ଅଛନ୍ତି? ବହୁତ ଖୁସିରେ ଅଛୁ, କାହିଁକି ନା ଲାଇନ୍ ଯୋଉ ଅସୁବିଧାରେ ଛୋଟ ଛୁଆ ପଢ଼ିବା ଅସୁବିଧା, ଛୋଟ ଛୁଆ ଖେଳିବା ଅସୁବିଧା, ସବୁକିଛି ଲାଇନ୍ ଦ୍ଵାରା ଚାଲୁଥିଲା, ଯାହାକି ଆଜିକାଲି ଯୁଗକୁ ଲାଇନ୍ ହିଁ ନିହାତି ଦରକାର। ସେଥିପାଇଁ ବିନା ଲାଇଟ୍ରେ ଯୋଉ ଆମେ ଚଳୁଥିଲୁ, ଲାଇନ୍ ଆସିଲା, ବହୁତ ଖୁସିରେ ଅଛୁ। ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ଆଗରୁ ଆସିକି ଆମକୁ ଯୋଉ ଟିଭି ମାଧ୍ୟମରେ ଦେଖେଇକି ଲାଇନ୍ ଯୋଉ ସମସ୍ୟାଟାକୁ ସମାଧାନ କରିଥିବାରୁ ଆପଣଙ୍କୁ ବି ଧନ୍ୟବାଦ। ଅର୍ଗସ ନ୍ୟୁଜ୍। 2 କିଲୋମିଟର ଗୋଟେ ମୁଣ୍ଡାପଡ଼ା ଅଛି, ସେନ 15ରୁ 18ଟା ମିଟର ବସିଛେ, ସେମାନେ ଗୋଟେ ଦିନ ବି ନାଇଁ ଚାଲି। ଯେନ୍ଦିନ କମ୍ପାନୀ ଆସିକି ସେମାନଙ୍କୁ ଲାଇଟ୍ଟା ଜଲେଇଦେଲା, ଫଟୋ କରିଦେଲା, ତାପରେ ସେମାନେ ଟ୍ରାନ୍ସଫର୍ମରରେ ତେଲ ବି ନାଇଁନ, କିନ୍ତୁ ସେମାନଙ୍କର 2500-2700 ଟଙ୍କା ବିଲ୍ ହେଇଛେ। ଆମେ 108 ଦିନ ଚାଲିଛୁ, ଆମଟା 2700-2800 ଟଙ୍କା ହେଇଛେ, ଆମେ 1000-1500 ଟଙ୍କା ବିଲ୍ ଦେଇଛୁ ମାର୍ଚ୍ଚ ମାସେ। ଆଚ୍ଛା, ଇ ଗୋଟେ ଆଡ଼େ ଇଲେକ୍ଟ୍ରି ଜାଲବାର ନାହିଁ, ଆର୍ ଲୋକଙ୍କର ଘରେ ବିଲ୍ ଆଉଛି, କେତେ ଥର ଇଥିଲା କି ତୁମର ଗାଁର ସରପଞ୍ଚ ହଉ କି ବ୍ଲକ ଅଫିସ୍କେ କି କେନ୍କେ ଯାଇଛ କି ସମ୍ବଲପୁରରେ କାହାକେ କମ୍ପ୍ଲେନ୍ କରିଛ କି? ସମ୍ବଲପୁରରେ କରାହେଇଛି ସେ କମ୍ପ୍ଲେନ୍, ଏଇଟା ଆମେ ଦେଇଯିବା ଦେ ଦେଖ। ଆଚ୍ଛା, ଏଇଟା ବିଦ୍ୟୁତ ଅଧିକାରୀ ସମ୍ବଲପୁରକେ ଆପଣ ଚିଠି ଲେଖିଛନ୍ କି ଆମେ ଆମର ଲାଇଟ୍ ନାଇଁନ, ଆଉ ଆମେ 1000 ଟଙ୍କା ଲେଖା ଫେର୍ ବି ଲାଇଟ୍ ଲାଗି ଦେଇଛୁ, ବିଲ୍ ଦେଇଛୁ ବୋଲିକରି ଗାଁର ସମସ୍ତଙ୍କର ପାଖାପାଖି 20ରୁ 25 ଜଣଙ୍କର ଦସ୍ତଖତ ବି ଅଛି। ଇ ଯେନ୍ ଚିଠି ଦେଲେ ଇଟା ଆପଣ ଦେଇଛନ୍ 16/8/2021 ଇ ଯେନ୍ ଚିଠି, ଇ ଯେନ୍ ଆପ୍ଲିକେସନ୍ଟେ ଆପଣ ଯାଇକରି ଦେଲେ କାଣା ଇତାର ଉତ୍ତର କାଣା ଆଇଛେ? ଏତେବେଲେ ତ କିଛି ନାଇଁ ଆସେ ତାର ତ। ଆଉ ଯେତେବେଳେ ଗାଁକୁ ଆସିଥିଲୁ ସେଇ ସମୟରେ ଗାଁରେ ଇଲେକ୍ଟ୍ରି ନଥିଲା, ଆଉ ଖବର ପ୍ରସାରଣର କିଛି ଦିନ ପରେ ଏ ଗାଁରେ ଇଲେକ୍ଟ୍ରି ଆସିଥିଲା, ଅର୍ଥାତ୍ ବିଦ୍ୟୁତ ଆସିଥିଲା। ଆଉ ଗାଁ ଲୋକେ ହିଁ ସେହି ସମୟରେ ଆମକୁ ଖବର ଦେଇଥିଲେ କି ଖବର ପ୍ରସାରଣ ହେଇଯାଇଛି, ଖବର ପ୍ରସାରଣ ପରେ ବିଜୁଳି ଆସିଛି, ଗାଁ ଲୋକଙ୍କ ମୁହଁରେ ହସ ଫୁଟିଛି, ଆଉ ଖାସ କରି ଯେଉଁ ଛୋଟ ଛୋଟ ପିଲାମାନେ ସେମାନେ ପଢ଼ିପାରୁଛନ୍ତି ତାକୁ ନେଇକି ସେତେବେଳେ ଆମକୁ ଖବର ଦେଇଥିଲେ। ୟାରି ଭିତରେ 2 ବର୍ଷ ବିତି ଯାଇଛି, ଆମେ ଗାଁକୁ ଆସିନଥିଲୁ, ଆଉ ଏବେ ଆମେ ପୁଣି ଥରେ ଗାଁକୁ ଆସିଛୁ, ଆମେ ଆମ ସହିତ ଗାଁ ଲୋକ ଅଛନ୍ତି। ଆଜ୍ଞା, ସେହି ସମୟର କଥା ମନେ ପଡ଼ୁଛି ଯେତେବେଳେ ମୁଁ ଆସିଥିଲି କି ବିଜୁଳି ନଥିଲା, ଆପଣମାନେ ହଇରାଣ ହେଉଥିଲେ, ଖବର ପ୍ରସାରଣ ହେଇଥିଲା, ଆଉ ଏବେ କେମିତି ଲାଗୁଛି? ଭଲ ଲାଗୁଛି ଆଜ୍ଞା। 2 ବର୍ଷ ପୂର୍ବେ ଆମର କେବଳ ଖାଲି ଇଲେକ୍ଟ୍ରିକ୍ ତାର ଟଣା ହେଇଥିଲା, ବିଦ୍ୟୁତ ନେଇଥିଲା। ଆପଣଙ୍କର ଅର୍ଗସ ପ୍ରଚାର ପରେ ଏଇଟା 2 ବର୍ଷ ହେଲା ଆମେ ଭଲରେ ବିଦ୍ୟୁତ ପାଇପାରୁଛୁ, ଆମର ଛୁଆମାନଙ୍କର ପଢ଼ାପଢ଼ି ବି ସୁବିଧା ହେଇପାରୁଛି, ଘର ପ୍ରତ୍ୟେକ କଥା ବି ସୁବିଧାରେ ପାଇପାରୁଛୁ। ଆଗରୁ କେନ୍ତା ଥିଲା ସ୍ଥିତି ଆର୍ ଏବେ କେନ୍ତା ଅଛି? ଆଗରୁ ଆମେ ଲଣ୍ଠନ ବ୍ୟବହାର କରିକିରି ଚଳୁଥିଲୁ, ଆଉ ଅନ୍ଧାର ରାତି ଏଇଟା ପାହାଡ଼ିଆ ଅଞ୍ଚଳ, ହାତୀ ଭୟଙ୍କର ଥିଲା, ଏଛେନ୍ ଲାଇନ୍ ଦ୍ୱାରା ହାତୀ ଗାଁକୁ ବି ନାଇଁ ଆସ୍ବା, କିଛି କ୍ଷୟକ୍ଷତି ବି ଆମର ନାଇଁ ହେବାର। ଯଦି ଆପଣ ମାନେ ଯଦି ସାହାଯ୍ୟ ନେଇ କରିଥିଲେ ଆଜ୍ଞା, ବହୁତ କଷ୍ଟ ବହୁତ ନୁହେଁ ଆଜ୍ଞା, ଜାଣିଲେ କି ନାଇଁ, ମାନେ ଲାଇନ୍ ଲମେଇଥିଲେ ଆଜ୍ଞା, କିଛି ଦେଖାସିନା କିଛି ନେଇ କରିଥିଲେ ଆଜ୍ଞା, ମାନେ ସେ ଅର୍ଗସ ବାଲି ଆଇଲେ ବୋଲେ ଧନ୍ୟବାଦ ଅର୍ଗସ ବାଲି ବୋଲେ, ସେ ତାଙ୍କର ଲାଗି ଆଜ୍ଞା ବହୁତ ସୁବିଧା ପାଇପାରୁଛୁ ଆଜ୍ଞା। ଜନ ଅଡିଟ୍ ଏ ଯାତ୍ରାର ଆଦି ପର୍ବରେ ନିଜର କଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ ଆମର ମୁଖ୍ୟ ସମ୍ପାଦକ ସେଦିନ ନିଜ ଚାମ୍ବର ଭିତରେ ଖୁବ୍ କସରତ କରିଥିଲେ। ଅର୍ଗସ କେମିତି ନିପଟ ଗାଁମାନଙ୍କରେ ପହଞ୍ଚିବ, କେମିତି ଗାଁ ମାଟି ମଣିଷର ଅନ୍ତର କଥାକୁ ସାରା ଓଡ଼ିଶା ଶୁଣିବ, ସେସବୁକୁ ନେଇ ହୋଇଥିଲା ଖୁବ୍ ସମୀକ୍ଷା। ଆଉ ସେଥିରେ ଥିଲେ ଆଙ୍କର ସତରୂପା ଓ ସ୍କ୍ରିପ୍ଟ ରାଇଟର ସରୋଜ। ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ରୂପ ନେଇଥିଲା ଆମ ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନାଙ୍କ ମାନସ ସନ୍ତାନ ଜନ ଅଡିଟ୍। Thank you.
जन ऑडिट साधारण जनतार फल पाइबाकु पाथेय करी बढ़ी चली आगकु आगकु आउ आज पहुँची एक माइलखुंट पाखरे जो माइलखुंटर ना जन ऑडिट 100 एपिसोड गांमाटीर वास्तव चित्र देखाइबाकु जाए आज आम के सफल केते विफल एक तर्जमा करने को समय तो अपेक्षा करी हेले एबे समय उत्सव पालन जे उत्सव को पालन करिबा पाई आमक अपेक्षा करी कुचिंडा ओ पद्मपुर माटी केते जोर आयोजन करिबो गय जो सेतु आपण हम गाखो आस्थले दु वर्ष तले बले हमर लाइट रो असुविधा थिला आपण माने आस्थले हम सब सुविधा सुजो कर देले तते लागि थैंक यू धन्यवाद आपण नै नै आपण मानकर फल पाइबा नि हमर लागि सब किछि आय आउ किछि दरकार नै न एते बड़ आयोजन किछि दरकार आमे आमर जन ऑडिट रो ए सहितम अध्याय रे आमो जन ऑडिट कार्यक्रम रो लक्ष्य कोन थिला केते सफलता पाइची केते विफलता पाइची ए सबु चित्र आमे आपन को गोटी गोटी करी देखैलु वर्तमान ए सबु चित्र रो समीक्षा करिवार समय आसीछि आ याकु समीक्षा आपन माने करिवे बोली आमे इथि दायित्व छाडी के जाउछु किंतु हां विदा नेबा पूर्वरु मु गोटी कथा कहिबि ए जन ऑडिट कार्यक्रम सेतिक दिन पर्यंत चालिबो जे पर्यंत ओडिशा माटी रे थिबा गां गुड़िक तांकर मौलिक सुविधा पाइ न जाइछंती तबे जन ऑडिटर अध्याय को एठी रखुचु पुणी देखाबा आउ एक अध्याय रे आजि पई एतिकी जय जगन्नाथ।